বিষয়ে তো আমি সমস্তি অল্পে বহুতে জানছি, কিন্তু এমিতি কিছু বিষয়বস্তু আছে যাহা খুব কম লোক জানিছন। তেবে আজি আমি সেইপরি এক বিষয়বস্তু উপরে আলোচনা করিবা। বার্বারিক বার্বারিক হেউছন্তি ঘটোৎকচ এবং অহিলাবতীঙ্কর পুত্র এবং সে ভীমঙ্ক নাতি মধ্যে। ଆମ ପ୍ରାଦେଶିକ ମହାଭାରତରେ ତାଙ୍କୁ ବେଲାରସନ ମଧ୍ୟ କୁହାଯାଇଛି, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ ଏବଂ ମହାପରାକ୍ରମୀ ମଧ୍ୟ ଥିଲେ। ଅହିଲାବତୀ ବର୍ବରୀଙ୍କ ମା ବ୍ୟତୀତ ତାଙ୍କ ଗୁରୁ ମଧ୍ୟ ଥିଲେ। ସେ ବର୍ବରୀଙ୍କୁ ଯୁଦ୍ଧର କଳାକୌଶଳ ଶିଖାଇଥିଲେ। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ଗୋଟିଏ କ୍ଷଣରେ ନଷ୍ଟ କରିବାର କ୍ଷମତା ତାଙ୍କ ପାଖରେ ଥିଲା। ଭଗବାନ ଶିବ ବର୍ବରୀଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ତିନୋଟି ଅକ୍ଷୟ ତୀର ଦେଇଥିଲେ ଏବଂ ଭଗବାନ ଅଗ୍ନି ତାଙ୍କୁ ଏକ ଧନୁ ଦେଇଥିଲେ ଯାହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଥିଲା। ଗୋଟିଏ ତୀରରେ ଶତ୍ରୁପକ୍ଷକୁ ନିର୍ଦ୍ଦିଷ୍ଟ କରିବା, ଦ୍ୱିତୀୟ ତୀରରେ ନିରପରାଧୀଙ୍କୁ ସୁରକ୍ଷିତ ରଖି ତୃତୀୟ ତୀରରେ ସମସ୍ତ ଶତ୍ରୁଙ୍କୁ ନିପାତ କରିବାର ଶକ୍ତି ରଖିଥିଲା ଏହି ତିନୋଟି ତୀର। ଯେତେବେଳେ ବର୍ବରୀ କୁରୁକ୍ଷେତ୍ରରେ ପହଞ୍ଚିଲେ କୃଷ୍ଣ ତାଙ୍କ ବିଷୟରେ ଜାଣିଲେ ଏବଂ ତାଙ୍କର ଶକ୍ତି ପରୀକ୍ଷା କରିବାକୁ ସେ ନିଜକୁ ବ୍ରାହ୍ମଣ ରୂପେ ଛଦ୍ମବେଶ ଧରି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। କୃଷ୍ଣ ବର୍ବରୀଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ ଯାହା ସେ ସମସ୍ତ ଯୋଦ୍ଧାଙ୍କୁ ପଚାରନ୍ତି। କୃଷ୍ଣ ପଚାରିଥିଲେ ଯେ ତାଙ୍କୁ ଏକାକୀ ଯୁଦ୍ଧ ଶେଷ କରିବାକୁ କେତେ ସମୟ ଲାଗିବ। ବର୍ବରୀକ ଉତ୍ତରରେ କହିଥିଲେ ଗୋଟିଏ ମିନିଟ୍। ଏହା ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପଚାରିଲେ ଯେ କିପରି ଏକ ମିନିଟ୍‌ରେ ଯୁଦ୍ଧ ଶେଷ କରିପାରିବେ। ବର୍ବରୀ ଉତ୍ତରରେ କହିଥିଲେ ଯେ ସେ ତିନୋଟି ଅକ୍ଷୟ ତୀରର ବାହକ ଏବଂ ତାଙ୍କର ଗୋଟିଏ ତୀର ସମସ୍ତ ବିରୋଧୀଙ୍କୁ ଧ୍ୱଂସ କରିବାକୁ ଯଥେଷ୍ଟ। ଏହା ଶୁଣି ଶ୍ରୀକୃଷ୍ଣ ବର୍ବରୀ ଯାହା କହୁଛନ୍ତି ସେ କଥାକୁ ପରୀକ୍ଷା କରିବା ପାଇଁ ତାଙ୍କୁ ସେହି ତୀର ବ୍ୟବହାର କରି ଠିଆ ହୋଇଥିବା ଓସ୍ତଗଛର ସମସ୍ତ ପତ୍ରକୁ ଏକାଠି କରିବାକୁ କହିଲେ। ବର୍ବରୀ ତୀର କାଢ଼ି ଆଖି ବନ୍ଦ କରି ଧ୍ୟାନ କରିବାକୁ ଲାଗିଲେ। ସେହି ସମୟରେ କୃଷ୍ଣ ଗଛର ଗୋଟିଏ ପତ୍ର ତାଙ୍କ ପାଦ ତଳେ ଲୁଚାଇ ଦେଲେ। ବର୍ବରୀ ତୀର ବିନ୍ଧିବା ପରେ ତୀରଟି ସମସ୍ତ ପତ୍ରକୁ ଏକାଠି କରିଲା ଏବଂ ଯେହେତୁ କୃଷ୍ଣ ତାଙ୍କ ପାଦ ତଳେ ଗୋଟିଏ ପତ୍ର ଲୁଚାଇଥିଲେ ସେଥିପାଇଁ ତୀରଟି କୃଷ୍ଣଙ୍କ ପାଦ ଉପରେ ବୁଲିବାକୁ ଲାଗିଲା। ଏହା ଦେଖି କୃଷ୍ଣ ଆଶ୍ଚର୍ଯ୍ୟ ହୋଇ ବର୍ବରୀଙ୍କୁ ପଚାରିଲେ ଯେ ଏହା କାହିଁକି ଘଟୁଛି। ଉତ୍ତରରେ ବର୍ବରୀ କହିଲେ, ଆପଣଙ୍କ ପାଦ ତଳେ ଗୋଟିଏ ପତ୍ର ରହିଯାଇଛି। ଏହି ଘଟଣା ପରେ ଶ୍ରୀକୃଷ୍ଣ ହୃଦୟଙ୍ଗମ କଲେ ଯେ ତାଙ୍କର ସେହି ତୀରରେ ବହୁତ ଶକ୍ତି ଅଛି। ଯାହା ଜାଣିବା ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱନ୍ଦ୍ୱରେ ପଡ଼ିଲେ, କାରଣ ସେ ଧର୍ମଯୁଦ୍ଧ ଚାହୁଁଥିଲେ। କାହାକୁ କେବଳ ବଦ୍ଧ କରିବା ତାଙ୍କର ପ୍ରମୁଖ ଅଭିପ୍ରାୟ ନଥିଲା। ଏଣୁ ଭଗବାନ ଶ୍ରୀକୃଷ୍ଣ ଭାବିଥିଲେ ବର୍ବରୀଙ୍କ ଲାଗି ମହାଭାରତ ଯୁଦ୍ଧ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିପାରିବ ନାହିଁ। ଗୋଟିଏ କ୍ଷଣରେ ଯୁଦ୍ଧ ସରିଗଲେ କେହି ନିଜର ତ୍ରୁଟି ବୁଝିପାରିବେ ନାହିଁ। ଏଥିପାଇଁ ଛଦ୍ମବେଶିତ ଭଗବାନ ଶ୍ରୀକୃଷ୍ଣ ବର୍ବରୀଙ୍କୁ କିଛି ଦାନ କରିବା ପାଇଁ କହିଥିଲେ। ବର୍ବରୀ ଦାନରେ କ'ଣ ଦରକାର ବୋଲି ପଚାରିଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ବର୍ବରୀଙ୍କୁ ତାଙ୍କର ମସ୍ତକ ମାଗିଥିଲେ। ବର୍ବରୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ସନ୍ଦେହ ହେଲା। ସେ ବ୍ରାହ୍ମଣଙ୍କୁ ତାଙ୍କର ପ୍ରକୃତ ପରିଚୟ ପ୍ରକାଶ କରିବାକୁ କହିଥିଲେ। ତାପରେ କୃଷ୍ଣ ବର୍ବରୀଙ୍କୁ ତାଙ୍କର ସ୍ୱରୂପ ଦେଖାଇଲେ। ଯେହେତୁ ବର୍ବରୀ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ, ସେଥିପାଇଁ ସେ କୌଣସି ପ୍ରକାର ସଙ୍କୋଚ ନକରି ନିଜ ମଥା କାଟି ଭଗବାନଙ୍କ ହାତରେ ସମର୍ପଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଏହି ତ୍ୟାଗ ଦେଖି ଏକ ପର୍ବତ ଶିଖରରେ ତାଙ୍କର ମଥାକୁ ସ୍ଥାନିତ କରି
ସେହି ମଥାକୁ ହିଁ ଜୀବିତ କରିଥିଲେ ଏବଂ କହିଥିଲେ ସେ ହିଁ ଏକମାତ୍ର ସମ୍ପୂର୍ଣ୍ଣ ମହାଭାରତର ଯୁଦ୍ଧର ସାକ୍ଷୀ ହେବେ। ବିଶ୍ୱାସ କରାଯାଏ ଯେ କେବଳ ଦୁଇ ଜଣ ଯୋଦ୍ଧା ହିଁ ଭଗବାନ କୃଷ୍ଣଙ୍କର ସ୍ୱରୂପ ଦେଖିଛନ୍ତି। ଜଣେ ହେଉଛନ୍ତି ବର୍ବରିକ ଏବଂ ଅନ୍ୟ ଜଣେ ହେଉଛନ୍ତି ଅର୍ଜୁନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।